ଆଦିବାସୀ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜାତି ନିର୍ଯାତନା ବନ୍ଦ କର। ବନ୍ଦ କର, ବନ୍ଦ କର। ଜାତି ନିର୍ଯାତନା ବନ୍ଦ କର। ବନ୍ଦ କର, ବନ୍ଦ କର। ୟୁପିରେ କଥା ପ୍ରବଚକ ଉପରେ ନିର୍ଯାତନା ବନ୍ଦ କର। ବନ୍ଦ କର, ବନ୍ଦ କର। ୟୁପିରେ ଯାଦବ କଥା ପ୍ରବଚକ ଉପରେ ନିର୍ଯାତନା ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଉତ୍ତରପ୍ରଦେଶରେ ଯାଦବ କଥା ପ୍ରବଚକ ଉପରେ ନିର୍ଯାତନା ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଚିଦାନନ୍ଦ ମହାକୁର, ମୂଳ ନିବାସୀ ବହୁଜନ ମିଳିତ ମହାସଂଘର ସଭାପତି ମୁଇଁ। ଆଜି ଆମେ ଆମର ସଂଘ ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦିଆଗଲା, ଯେନ୍ଟାକି ଗଞ୍ଜାମ ଜିଲ୍ଲାରେ ଯେନ୍ ଦଳିତ ଯେନ୍ ଦୁଇ ଜଣଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର ହେଲା ଏବଂ ଉତ୍ତରପ୍ରଦେଶରେ ଯେନ୍ ଯାଦବ କଥାବାଚକ ମାନଙ୍କର ପ୍ରତି ଯେନ୍ ଅନ୍ୟାୟ ଅତ୍ୟାଚାର ହେଲା, ସେଟା ସେ ସେ ବର୍ବରତା ଉପରେ ଆମେ ନିନ୍ଦା ପ୍ରସ୍ତାବ କରି କରି ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କୁ ଜଣେଇଛୁ। ଆଉ କୌଣସି ପଦକ୍ଷେପ ନିଆ ନାଇଁ ଯିବା, ଉଚିତ ଦଣ୍ଡ ଦିଆ ନାଇଁ ଯିବା, ତାହେଲେ ଆମେ ସାରା ଜିଲ୍ଲାରେ ଆମର ସଂଘ ତରଫରୁ ବିଭିନ୍ନ ବ୍ଲକରେ ଆମେ ଧାରଣା ଦେମୁ ଆଉ ମୋର ନାଁ ଲିଙ୍ଗରାଜ ଆଜାଦ, ମୂଳ ନିବାସୀ ବହୁଜନ ମିଳିତ ମହାସଂଘର ଉପାଧ୍ୟକ୍ଷ। ଭାରତର ଜାତିବାଦର ଉଗ୍ରତା ଏତେ ପ୍ରଚଣ୍ଡ ଭାବରେ ବଢ଼ିଯାଇଛି ଯେ ମଣିଷ ମଣିଷ ଭଳି ମର୍ଯ୍ୟାଦାପୂର୍ଣ୍ଣ ଜୀବନ ଜୀଇବାରଟା ମୁସ୍କିଲ ହେଇଯାଇଛି। ତାର ଜ୍ୱଳନ୍ତ ପ୍ରମାଣ ହେଉଛି ଯେ ଉତ୍ତରପ୍ରଦେଶରେ ଗୋଟିଏ ଯାଦବ ଲୋକଟେ ପ୍ରବଚନ ଦେବାରଟା, ଜ୍ଞାନ ଶିଖାଇବାରଟା, ଜ୍ଞାନ ଶିଖବା, ଜ୍ଞାନ ଦେବା, ଇଟାକୁ ନେଇକରି ଯେନ୍ ପ୍ରକାର ରିଏକ୍ଟ କରିକିରି ଲଣ୍ଡା କଲେ ଆଉ ଯେନ୍ ପ୍ରକାର ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଇଛି, ତାର ଅନୁରୂପ ଆମର ଓଡ଼ିଶାର ଧରାକୋଟରେ ଗୋଟେ ଗାଈ ଗୋଟେ କିଣିକିରି ନେଉଥିଲା। ଆଉ ଗାଈକୁ କାଣା କରବା, କାଣା ନାଇଁ, ସେଟା ତ ଭିନ୍ନ କଥା। ଏଇଭଳି ଯଦି ଗାଈ କିଏ ଗୋଟେ ଧରିକିରି ଯାଉଥିବା ବୋଇଲେ ବି ତାଙ୍କର ଉପରେ ଅତ୍ୟାଚାର କରବାରଟା ନିନ୍ଦନୀୟ। ତାଙ୍କୁ ନଣ୍ଡା କରିକିରି ଆଣ୍ଠୁ ମଡ଼େଇକିରି ଚଲେଇବା ଆଉ ଘାସ ଖୁଆଇବା, ଏଭଳି ଯେନ୍ ପ୍ରକାର ଘଟଣା ମାନେ ଘଟୁଛେ, ଏଇଟା କେବଳ ନୂଆ କଥା ନୁହେଁ। ଆଗରୁ ବି ଏନ୍ତା କରି କରି ଦଳିତ ଆଦିବାସୀ ଲୋକମାନଙ୍କର ଉପରେ ପରିସ୍ରା ବି କରାଯାଇଥିଲା। ତ ଏଇଟା ଏତେ ଭୟାନକ ଭାବରେ ବଢ଼ୁଛେ, ତାକୁ ନେଇକରି ଆଜି ଆମେ ଗୋଟେ ନିନ୍ଦା ପ୍ରସ୍ତାବ ସହିତ ଦାବିପତ୍ର ଦେବାର ଲାଗି କରିଛୁ। ପ୍ରଧାନମନ୍ତ୍ରୀকে ଗୋଟେ ଦାବିପତ୍ର ଦେବାର ଲାଗି ଆମର ସଂଗଠନ ନିଷ୍ପତ୍ତି ନେଇକରି ପ୍ରଧାନମନ୍ତ୍ରୀকে ବି ଦେଇଛୁ ଏବଂ ମୁଖ୍ୟମନ୍ତ୍ରୀକୁ ବି ଦାବିପତ୍ର ଦେଇଛୁ। ଏଇଟା ଯେତେବେଳେ ବ୍ୟବସ୍ଥାର କଥା, ଏଇଟା କେବଳ ବ୍ୟକ୍ତିର କଥା ନୁହେଁ। ତେଣୁ ଏ ବ୍ୟବସ୍ଥା ଉପରେ ଯଦିଓ ରୋକ ଲଗାଇବାର ଲାଗି ଶାସକମାନେ ଯେନ୍ମାନେ ଅଛନ୍ ଆର୍ ମୁଖ୍ୟ ଲୋକମାନେ ଯେନ୍ମାନେ ଶାସନର ମୁଖ୍ୟ ଦୌଡ଼ରେ ଧରିଛନ୍, ସେମାନେ ବ୍ୟବସ୍ଥା ପରିବର୍ତ୍ତନ କରବାର ଆବଶ୍ୟକତା ଅଛେ। ଆଉ ଗଣତନ୍ତ୍ରରେ ସମ୍ବିଧାନକୁ ସମ୍ମାନ ଦେଇକିରି ମଣିଷର ମର୍ଯ୍ୟାଦାକୁ ଧ୍ୟାନ ଦେବାର ଆବଶ୍ୟକ ଅଛେ। ନାଇଁ ହେବା ବୋଇଲେ ସାରା ଭାରତବର୍ଷରେ SC, ST, OBC, minority ସମସ୍ତଙ୍କର ମିଳିତ ଉଦ୍ୟମରେ ବ୍ୟାପକ ଦୁର୍ବାର ଲଢ଼େଇ ଗୋଟେ ଆମେ ଆଗକେ ନେବାର ଲାଗି ଚିନ୍ତା କରୁ। ମୋର ନାଁ ହେଲା ସତ୍ୟ ମାହାର, ମୂଳ ନିବାସୀ ବହୁଜନ ସଂଗଠନର ଜଣେ ଜିଲ୍ଲା ସେକ୍ରେଟାରୀ। ଆଜି ଆମେ ଦାବିପତ୍ର ଦେବାକେ ଆସିଛୁ ଜିଲ୍ଲାପାଳଙ୍କ ଜରିଆରେ ଭାରତର ପ୍ରଧାନମନ୍ତ୍ରୀକୁ। ଯେନ୍ ପ୍ରକାର ST, SC, OBC ମାନକେ ଯେନ୍ ମୌଳିକ ଅଧିକାରରୁ ହନନ କରାଯାଉଛେ, ଯେ ମାନବିକତା ଅଧିକାର ଯେନ୍ ହନନ ହେଉଛେ, ଗୋଟେ ମଣିଷ ମଣିଷ ହିସାବରେ ବଞ୍ଚି ନାଇଁ ପାରବାର୍, ଯେନ୍ ଭାରତ ସ୍ୱାଧୀନ ହେଇକି 75 ବର୍ଷ ହେଲା ପରେ ମଧ୍ୟ ସମ୍ବିଧାନରେ ଯେନ୍ ଆର୍ଟିକାଲରେ ଏକତା, ଭାଇତା, ସମାନତା ଲେଖା ଯାଇଛେ ବା ହିନ୍ଦୁ ଧର୍ମରେ ହିନ୍ଦୁବାଦୀ, କଟ୍ଟରବାଦୀ ମାନେ ଯେନ୍ କହୁଛନ୍, ସନାତନ ଧର୍ମ ଯେନ୍ ବୋଲୁଛନ୍, ଆଜି ସନାତନ ଧର୍ମର ନଗ୍ନ ଉଦାହରଣ ଦିଆଯାଉଛି ଯେ ଜାତିବାଦଟା ବଞ୍ଚି ରହିଛି, ଯେଟାକି ପଶୁଠାରୁ ବି ହୀନ ମାନ୍ୟତା ଦେଖାଯାଉଛି। ଯେଉଁ ଜାଗାରେ ବିଜେପି ସରକାର ଆସିছে, ସେ ଜାଗାରେ ଏଇଭଳିଆ ଅତ୍ୟାଚାର ବଢ଼ି ଚାଲିছে। ତେଣୁ ଆମେ ଆହ୍ୱାନ କରୁଛୁ ST, SC, OBC, minority ଲୋକকে ଏକତା ହୁଅ, ଜାଗ୍ରତ ହୁଅ, ଆଗାମୀ ଦିନ ସଂଘର୍ଷ କର। ଜିନ୍ଦାବାଦ।